ଆଉ ସବୁ ଭଲ ନା ଆଜ୍ଞା? କି ଭଲ ହେ? ଦେଖିବ, ସେ ମୋବାଇଲ ଖୋଲୁ ଖୋଲୁ ଖାଲି ଗୋଟେ ନ୍ୟୁଜ୍ ଆଗ ଭାଇରାଲ ହେଉଛି, ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରି। ସେ ମିଡ଼ିଆ ବାଲା ବି ଏମିତି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଟାଇଟେଲ ଆଉ ପଢ଼ିଏ ଏମିତି ଲାଗିବ ଯେମିତି ପୁଲିସ କାହାକୁ ଧରିଦେଲା କି ନହେଲେ ପୁରା ପ୍ରମାଣ ରେଡି କରି ଧରିବାକୁ ଯାଉଛି। ସେ ଭିଡ଼ିଓ ଭିତରେ ଦେଖିଲେ ଆସି ସେମିତି କିଛି ନଥିବ। କାହାକୁ ଗୋଟେ ମାଇକ୍ରୋଫୋନ ମେଣ୍ଢେଇ ଦେଇଦିଏ, ସେ ଖାଲି ପୁଲିସକି ଶୋଧୁଥିବ, ସରକାରକୁ ଶୋଧୁଥିବ। ସବୁ ଭିଡ଼ିଓ ଦେଖିଏ ସେ ଗୋଟେ କଥା, କିଛି ନୂଆ ନଥିବ। ସେଥିପାଇଁ ଲୋକମାନେ ସେ ଭିଡ଼ିଓ ଦେଖିକରି ପୁରା ମୁଣ୍ଡ ଗରମ, ମୁଣ୍ଡ ଗରମ କରି ସେ କମେଣ୍ଟରେ ଏମିତି ଶୋଧୁଛନ୍ତି, ସବୁ ଖାଲି ପୁଲିସକି ଶୋଧିବାରେ ଲାଗୁଛନ୍ତି। ସମସ୍ତେ ସେ କମେଣ୍ଟରେ ଲେଖୁଛନ୍ତି, ପୁଲିସ ସବୁ ଜାଣି ନ ଜାଣିଲା ଭଳିଆ ରହୁଛି, ପ୍ରକୃତ ଦୋଷୀକି ଧରିବାକୁ ଚେଷ୍ଟା କରୁନି, ସେ କାହାକୁ ଗୋଟେ କ୍ଲିନ୍ ଚିଟ୍ ଦେଇଗଲାଣି। ସେ କ୍ଲିନ୍ ଚିଟ୍ଟା କ'ଣ ସେଟା ମୁଁ ବୁଝି, ପୁଲିସ ଜାଣିଥିବ, ସେଇଟା ତା ପାଠରେ ଥିବ ବୋଧେ, ନାଇଁ କି? କିଏ ପୁଣି ଲେଖୁଛି, ଏ ବିଳମ୍ବ ତଦନ୍ତ ବାହାନାରେ ପ୍ରକୃତ ଦୋଷୀକୁ ଖସେଇବାକୁ ପୁଲିସର କ'ଣ ଷଡ଼ଯନ୍ତ୍ର ଚାଲିଛି। ଏମିତି ସେ ପୁଲିସ ବିଷୟରେ ଯିଏ ଯାହା ମାନେ ପାରୁଛନ୍ତି ଶୋଧୁଛନ୍ତି। ସେଟା ପଢ଼ି ପଢ଼ି ସେ ବିଚରା ପୁଲିସ ଉପରେ ମୋତେ ଦୟା ଆସିଲା ଆଜ୍ଞା। ସେ ବିଚରା ପୁଲିସର କି ଦୋଷ ହେ ଏଠି? ପୁଲିସକି ଯେମିତି ଟ୍ରେନିଂ ଦିଆଯାଇଛି, ତାକୁ ଉପର ଆଡ଼ୁ ଯେମିତି ନିର୍ଦ୍ଦେଶ ମିଳୁଛି, ସେ ଭାବରେ ତଦନ୍ତ କରିବ ନା। ଆପଣ ଗୋଟେ କହିଦେ, ମୁଁ ଗୋଟେ କହିଦେଇ, ସେ ଗୋଟେ କହିଦେ, ସେ କାହା କଥା ଶୁଣିବେ? ତାଙ୍କର ଗୋଟେ ସିଷ୍ଟମ ଅଛି ନା ଆଉ, ତା ଉପରକୁ, ତା ଉପରକୁ, ତା ଉପରକୁ, ସେ ସେଇ ସିଷ୍ଟମକୁ ଫଲୋ କରି ତଦନ୍ତ କରିବ ନା। ସେଥିପାଇଁ କିଛି ଜ୍ଞାନୀ ଗୁଣ ଲୋକ ପୁଣି ଏଣ୍ଟାୟାର ସିଷ୍ଟମଟାକୁ ଦୋଷଦାର ଲାଗିଲେଣି। ସେଥିପାଇଁ ଏ ସିଷ୍ଟମଟାକୁ ଯିଏ କଣ୍ଟ୍ରୋଲ କରୁଛି ତା ଉପରକୁ ଆଙ୍ଗୁଠି ଦେଖେଇଲେଣି। ସେଥିପାଇଁ ମୁଁ ଟିକେ ଚିନ୍ତା କଲି, ତାହେଲେ ଏଇ ସିଷ୍ଟମଟାକୁ କିଏ କଣ୍ଟ୍ରୋଲ କରୁଛି? ପୁଲିସ ବିଭାଗ ମାନେ ଗୃହ ବିଭାଗ, ତାହାର ମୁଖ୍ୟ କିଏ? ଗୃହମନ୍ତ୍ରୀ ଆଜ୍ଞା। ଦେଖିଲା ସେଇଠି ଆମର ଖୁଦ ମୁଖ୍ୟମନ୍ତ୍ରୀ ହିଁ ଗୃହମନ୍ତ୍ରୀ ଆଉ। ହେଲେ ଆମ ଓଡ଼ିଶାର ଖୁଦ ମୁଖ୍ୟମନ୍ତ୍ରୀ ହିଁ ଏ ପୁଲିସ ଗୁଡ଼ାକୁ ହାତରେ ରଖିକି ଭଲ କଣ୍ଟ୍ରୋଲ କରୁଛନ୍ତି। ହେଲେ ଏଥିପାଇଁ କ'ଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦାୟୀ? ହେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଥିପାଇଁ କାହିଁକି ଦାୟୀ ହେବେ? ଆପଣ ଭାବୁଥିବେ ପାର୍ଟି ବୋଲି ସପୋର୍ଟ କରୁଛି। ଆଜ୍ଞା, ମୋର କେଉଁ ପାର୍ଟି ଫାର୍ଟି ନାହିଁ ହେ, ଆମର ବିଦେଶୀ ପାର୍ଟି ଆଗା, ଆମେ କେବେ ଭୋଟ ଦେବାର ନାହିଁ। କେଉଁ ନୂଆର ଗୋଟେ ଥର ଦେଇଥିଲି। ସେଥିପାଇଁ ମୁଁ କ'ଣ ପାଇଁ କାହାକୁ ସପୋର୍ଟ କରି ହେ? ଯାହା ସବୁ ଦେଖୁଛି ତାହା କହୁଛି। ଆପଣମାନେ ତ ଜାଣିଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ପ୍ରତୀକ ଭାବେ କେତେ ସମ୍ମାନ ଅଛି। ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସେ କୁଆଡ଼େ ପ୍ରଥମ ସ୍ଥାନ ବି ଅଧିକାର କରିଥିଲେ। ଆଜ୍ଞା, ଏଇଟା କିନ୍ତୁ ଗୋଟେ ବିଚିତ୍ର ଲୀଳା ନା? ଆମ ଓଡ଼ିଶାର ମାନ ଯେତେ ତଳକୁ ତଳକୁ ଯାଉନା କାହିଁକି, ଆମ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ସହିତ ଉପରକୁ ଉପରକୁ ବଢୁଛି। ଯେମିତି ଆମର ପୁରୀ ମନ୍ଦିରରେ ବହୁତ କିଛି ଆଶ୍ଚର୍ଯ୍ୟ ଜିନିଷ ଘଟୁଛି, ବିଜ୍ଞାନ ମଧ୍ୟ ତାହାର ପ୍ରମାଣ ଦେଇପାରୁନାହିଁ। ଏଇଟା ବି ତାଠୁ କିଛି କମ୍ ଆଶ୍ଚର୍ଯ୍ୟ ନାହିଁ, ନାହିଁକି? କେଉଁ ବୈଜ୍ଞାନିକ ଆସିଲେ ବି ଏହାର ରହସ୍ୟ କାଢ଼ିପାରିବନି। କ'ଣ ପାଇଁ ନା ଆମ ଓଡ଼ିଶାର ଲୋକ କାମଧନ୍ଦା ନ ପାଇ ଯେମିତି ଦାଦନ ଖଟିବାକୁ ବିଦେଶ ଯାଉଛନ୍ତି, ଆମର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବି ସେ ରେଟ୍ରେ ହୁ ହୁ ହେଇ ବଢ଼ି ଚାଲିଛି। ଏଇଟା କ'ଣ ଗୋଟେ କମ୍ ଆଶ୍ଚର୍ଯ୍ୟ? ଆପଣ ଦେଖିଥିବେ ଆମର ଗୋଟେ ସପ୍ତ ଶର୍ଯ୍ୟାଲୟ ଅଛି, ମାନେ ପୃଥିବୀର 7ଟା ଆଶ୍ଚର୍ଯ୍ୟ, ଯେମିତି ଆମର ତାଜମହଲ ଗୋଟେ ବି ତା ଭିତରେ ଅଛି। ଆଜ୍ଞା, ଏଇଟା ଯଦି ସପ୍ତ ଶର୍ଯ୍ୟା ନ ହେଇକରି ଅଷ୍ଟ ଶର୍ଯ୍ୟା ହେଇଥାନ୍ତା, ଏ ଯେ ଆମର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାଟା ବଢୁଛି ଆଜ୍ଞା, ଏଇଟା ସେ ଅଷ୍ଟମ ସ୍ଥାନରେ ସ୍ଥାନ ପାଇଯାଇଥାନ୍ତା। ଆପଣମାନେ କହିବେ, ମୁଖ୍ୟମନ୍ତ୍ରୀ ଯଦି ଦାୟୀ ନାହାନ୍ତି ତାହେଲେ କିଏ ଦାୟୀ? ହେଲେ ଏଠି ଦାୟୀ ହେଲେ ଆପଣମାନେ। ଆପଣ କାହିଁକି ମାନେ ଆପଣ ତାଙ୍କୁ ମୁଖ୍ୟମନ୍ତ୍ରୀ କଲୁକୁ ସେ ମୁଖ୍ୟମନ୍ତ୍ରୀ ହେଲେ ନା, ସେ କ'ଣ ଜବରଦସ୍ତି ଆସିକି ମୁଖ୍ୟମନ୍ତ୍ରୀ ହେଇଗଲେ କି? ସେଇଟା ଆପଣ ଦାୟୀ ନୁହନ୍ତି ଆଉ ଦାୟୀ କିଏ କହିଲେ? ଏଠି ଗୋଟେ କି ବିଚିତ୍ର ଲୀଳା ହେଲାଣି ପୁଣି। ଏଇଟା ଆପଣଙ୍କ ଆଡ଼କୁ ଗୋଟେ ଆଙ୍ଗୁଠି ଦେଖେଇଲା ବେଳକୁ ମୋ ଆଡ଼କୁ 3ଟା ଆଙ୍ଗୁଳି। ଏଟା ବୁଢ଼ା ଆଙ୍ଗୁଠା କାହିଁ କୁଆଡ଼େ ହଲ ହଲ ହେଉଛି, ଆଉ ରହସ୍ୟଟା ପଛକୁ ଦେଖିବା, ବାହାର କରିବା, ଶେଷ ଯାଏଁ ଦେଖନ୍ତୁ। ହେଲେ ମୋ ଆଡ଼େ 3ଟା ଆଙ୍ଗୁଳି ହେଲେ କ'ଣ ମୁଁ ହେଲେ ଦାୟୀ କିଏ? ମୁଁ କ'ଣ କଲି ହେ? ମୁଁ ତ କେବେ ଇଲେକ୍ସନ ଟାଇମରେ ଗାଁରେ ରହୁନି, ମୁଁ ତ ସବୁବେଳେ ବାହାର ଆଗା। କିନ୍ତୁ ନୂଆ ନୂଆ ଶ୍ରଦ୍ଧାରେ ଗୋଟେ ଥର ଦେଇ ଦେଇଥିଲି ନା। ହେଲେ ମୁଁ କ'ଣ ପାଇଁ ଦାୟୀ ହେବି? ମୁଁ କ'ଣ ଭୋଟ ଦେଲି ନା ବୋଲି ଦାୟୀ କିଏ? କ'ଣ ମୁଁ ଗୋଟେ ଭୋଟ ଦେଇଥିଲେ କ'ଣ ଓଲଟୋ ପାଲଟ ହେଇଯାନ୍ତା କିଏ ମୋ ଗୋଟେ ଭୋଟରେ? ସେ ତ ଲକ୍ଷ ଲକ୍ଷ ଭୋଟରେ ଜିତୁଛନ୍ତି। ସେଥିପାଇଁ ମୋର କ'ଣ ଏଠି ଭୁଲ ରହିଲା ମୁଁ ଜାଣିପାରୁନି। ଆପଣ ଯେମିତି ଜାଣିଥିଲେ କମେଣ୍ଟରେ ଲେଖିବେ, ହେଲା? ହଉ, ଆପଣମାନେ ଯଦି କହିଲେଣି ହେଲେ ତାହେଲେ ମୁଁ ଦାୟୀ। ମୁଁ କାହିଁକି ଦାୟୀ? ମୁଁ ଦାୟୀ, ଆପଣ ହିଁ ଦାୟୀ, ଆମେ ସମସ୍ତେ ଦାୟୀ। ଆଜ୍ଞା, ସମସ୍ତେ କ'ଣ ପାଇଁ ଦାୟୀ ହେବେ ହେ? ଦେଖି, ଆମ ଗାଁରେ କିଛି ଲୋକ ଅଛନ୍ତି ନା, ସେମାନେ କୁଆଡ଼େ ବିଦେଶୀ ଯାଉଛନ୍ତି ନା କ'ଣ ଚାଷବାସ କରୁଛନ୍ତି ନା ବେପାର, ଆଜ୍ଞା କିଛି କାମ ଧନ୍ଦା ହେଲେ ନାହିଁ। ସକାଳୁ ଉଠିକିରି ଗାଧପାଦ କରିକିରି ପାଉଡର ଶୁଣ୍ଢି ମାରି ଦେଇକିରି ପୁରା ନୂଆ ଡ୍ରେସ୍ ପୁରା ଏମିତି ଇସ୍ତ୍ରୀ କରିକିରି ପିନ୍ଧିକି ପୁରା ଏନି କରିକିରି, ବୁଝିଲା ନାଇଁ, ପୁରା ଗାଡ଼ି ଧରି ଖାଲି ଫିରି ଫିରି ଖାଲି ମିଟିଂ ଉପରେ ମିଟିଂ କରୁଛନ୍ତି, ଇଟିଂ କରୁଛନ୍ତି। ସେମାନେ କିଛି କାମ ନ କରି ପୁରା ବିନ୍ଦାସ ଲାଇଫ୍ ବଞ୍ଚୁଛନ୍ତି, ବୁଝିଲା ନାଇଁ? ଆପଣ ଏତେ କାମ କରି ଖଟିକିରି ଆପଣ ସେମିତି ବଞ୍ଚୁନଥିବେ, ବୁଝିଲେ ଭାଇ ନା? ଆପଣ ଗାଁରେ ସେମିତି ଲୋକ ଅଛନ୍ତି କି ନା ଖାଲି ଆମ ଗାଁରେ ଗଣ୍ଡେ ଅଛନ୍ତି? ହେଲେ ସେମାନେ କିନ୍ତୁ ଏ ଶାସନରେ ବହୁତ ଖୁସି। ହେଲେ ସେମାନଙ୍କୁ ଯିଏ ଖର୍ଚ୍ଚ ପାଣି ଦଉଛି ସେ କେତେ ଖୁସି ହେଇନଥିବ। ହେଲେ ସେମାନେ କ'ଣ ପାଇଁ ଦାୟୀ ହେବେ? ଏମିତି ଶାସନ ତ ଯେତେ ଦିନ ଚାଲିଥିବ ସେମାନଙ୍କର ପଞ୍ଚମରେ ବୃହସ୍ପତି। ଆମେ ଯେଉଁମାନେ ଏ ଶାସନ ବ୍ୟବସ୍ଥାରେ ଖୁସି ନାହାନ୍ତି, ଆମେ ସେତିକି ଲୋକ ହିଁ ଦାୟୀ। ତାହେଲେ ଆମେ ଯଦି ଏ ଶାସନ ବ୍ୟବସ୍ଥାକୁ ଦୋଷ ଦେଇ ଖାଲି ଅନ୍ୟକୁ ଗାଳି ଦେବା, ତାହେଲେ ଖଟି କରି ସମୟ ବର୍ବାଦ କରିବା ଛଡ଼ା ଆଉ କିଛି ନାହିଁ। ହେଲେ ସମସ୍ୟା ପାଇଁ ଯଦି ଆମେ ନିଜକୁ ଦାୟୀ କଲେଣି, ତାହେଲେ ଖଟି କରି ମଧ୍ୟ ହଉ ଏ ସମସ୍ୟାଟା କେମିତି ସମାଧାନ ହବ ଟିକେ ଆଲୋଚନା କରିବା, କାଳେ କ'ଣ କିଛି ବାହାରିବ, ଏ ଖଟିର ବି ମୂଲ୍ୟଟା ରହିବ। ଏ ୟୁଟ୍ୟୁବରେ ଖଟି କଲେ କ'ଣ ସବୁ ସମାଧାନ ହେଇଯିବ କି? ଦେଖିବା, ସଂସ୍ଥା ଚାଲୁ, କ'ଣ ହେଉଛି ନା ନାଇଁ। ଏମିତି ତ ଖଟି କରି କିଏ କାହାକୁ ଅନେଇଲା, କିଏ କାହାକୁ ଦେଖି ହସିଲା, କିଏ କାହାକୁ ଗୋପାଳପୁର ଧରିଗଲା, କିଏ କାହାକୁ ଖଣ୍ଡଗିରି ଧରିଗଲା, କିଏ କାହାକୁ ଧରି ଲର୍ଜ ଗଲାଣି। ଆଜ୍ଞା, ଲର୍ଜ ନେଇନଥିଲା, କୋଉଠି ନେଇଥିଲା? ଛାଡ଼, ଏମିତି ପରପାଠ କରି ସମୟ ନଷ୍ଟ କରିବା ଅପେକ୍ଷା ନିଜ ସମସ୍ୟା କଥା ଟିକେ ପଡ଼ୁ। କାହିଁ ଖଟି ତ ଟିକେ କରିବା ଦରକାର ନା, ମାଇଣ୍ଡଟା ଟିକେ ଫ୍ରି ହେବ। ଏସବୁ ଲକଡାଉନ୍ ସଟଡାଉନ୍ ସବୁ ଘରେ ରହି ସବୁ ମୁଣ୍ଡଟା ଟିଣ ହେଇଗଲାଣି, ଆଗରୁ ଖଟିଟା ଜମୁନି। ଏ ଯେଉଁ ସବୁ କ'ଣ ଗୋଟେ ୱାର୍କ ଫ୍ରମ୍ ସିଷ୍ଟମ୍ ବାହାରିଲା, ପିଲା ସବୁ ଯିଏ ଯାହା ଘରକୁ ଛୁ, ସନ୍ଧ୍ୟାବେଳ ଖଟିଟା ଜମୁନି କି ମାଇଣ୍ଡଟା ବି ଆଉ ରିଲାକ୍ସ ହେଉନି। ସେଥିପାଇଁ ଭାଇଲି ଖଟି କରି ଟିକେ ମାଇଣ୍ଡଟା ଟିକେ ରିଲାକ୍ସ କରିଦା। ଆଇଡ଼ିଆଟା ଠିକ୍ ଅଛି ନା? କାହିଁକି କାମ କରି ଦିନ ଯାକ ଆସିଲା ପରେ ମାଇଣ୍ଡଟା ପୁରା ହ୍ୟାଙ୍ଗ ହେଇଯାଉଛି। ଏମିତି ଖଟି କରି କରୁ କାହା ମୁଣ୍ଡକୁ କ'ଣ ଗୋଟେ ଜୁଟିବ, କିଛି ତ ଗୋଟେ ସମାଧାନର ସୂତ୍ର ବାହାରିବ ନା। ଏମିତି ଚେଷ୍ଟା କରୁ କରୁ କିଛି ତ ଗୋଟେ ହବ ନା, ବେଶୀ ନ ହଉ ଧୀରେ ଧୀରେ ଏମିତି ହବ ନା। କଲେ ଆଜ୍ଞା ହବ ନା, ଆଉ ନ କଲେ କ'ଣ ହୁଏ କି? ଆମର ଗୋଟେ ସାଙ୍ଗ ଅଛି ପାଳ ବୋଲି, ସେ କହୁଛି ମୁଁ କରୁଛି ମୋର ହଉନି। ନା, ଯଦି କରିବା ଟିକେ କଲା ଭଳିଆ କଲେ ହବ ନା, ଆଉ ଯେମିତି କଲେ କିଛି ଗୋଟେ ହବ। ଆଉ ଖାଲି ଖାଲି କ'ଣ ପବନ ସାରିଲେ ହବ କି? କରୁ କରୁ ଏମିତି କିଛି ବାଟ ଆଗକୁ ଗଲେ ତା ଆଗକୁ ପୁଣି କ'ଣ ଟିକେ ଦେଖାଯିବ ନା। ଖାଲି ଖାଲିରେ ତ ବସି ରହିଲେ ତ କିଛି ହବନି ନା। ନାଇଁ ମାଉଁଠୁ କଣା ମାଉଁ ହେଲେ ଭଲ, ଆଟଲିଷ୍ଟ ଆମର ସମ୍ପର୍କଟା ବି ତ ଟିକେ ବଢ଼ିବ ନା। ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିବେ, ସେତେ ସେୟାର କରିବେ ସେତେ ଅଧିକ ଲୋକ ମିଶିଲେ ଖଟା ଜମିବ ନା, କିଏ କ'ଣ ଟିକେ ଆଇଡ଼ିଆ ଦେବ। ଆଉ ଖଟି କରିବା ପୂର୍ବରୁ କିନ୍ତୁ ଟିକେ ମନେ ରଖିଦିଏ, ଯିଏ ଯାହାର ନିଜର ଘର କାମ ସାରିକି ସବୁ ଆସିକି ଖଟି କରିବେ, ନହେଲେ ଆପଣ ଘର ଲୋକ ଖାଲି ମୋତେ ଶୋଧିଏ, ସବୁ ଖଟି କରି ପିଲାମାନଙ୍କୁ ବର୍ବାଦ କରିଦେଲା। କାହିଁ କାମ କଲେ ଖାଇଲେ ପୁଣି କ'ଣ କରିବା ହବ ନା, ଆଉ ନ ଖାଇଲେ କେମିତି କରିବ? ଭୋକରେ ରହିକିରି କି ଦେଶର ସେବା କରିବ ଯେ? ସେଥିପାଇଁ କାମଧନ୍ଦା ସାରିକିରି ଆସିକି ଖଟି ଟିକେ କରୁଥିବା। ପୁଣି ନେକ୍ସଟ ଟାଇମ୍ କୋଉଠୁ ଖଟି ହବ, କେତେବେଳେ ଖଟି ହବ, ସବୁ ଜାଣିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ। ବହୁତ କିଛି ଫୋନ୍ କଲ୍ ଆଉଥିଲା, ଲୋକ ସବସ୍କ୍ରାଇବ କଲେ କ'ଣ ସାଇନ୍ ଇନ୍ ମାରୁଛି, କରିପାରୁନାହାନ୍ତି। ସେଥିପାଇଁ ସେ ଟେନସନ୍ ଏବେ କ୍ଲିୟର ହେଇଗଲା। ଏବେ ସବସ୍କ୍ରାଇବ କରନ୍ତୁ, ନିଶ୍ଚୟ ହବ। ଆଜ୍ଞା, ଭିଡ଼ିଓଟା ଯଦି ଭଲ ଲାଗିଲା ତା ସେୟାର କରନ୍ତୁ ଫେସବୁକରେ, ଟ୍ୱିଟରରେ, ହ୍ୱାଟ୍ସଆପରେ, ଇନଷ୍ଟାଗ୍ରାମ, ଯାହାର ଯାହା ଅଛି ଭିଡ଼ିଓଟା ସବୁ ସେୟାର କରନ୍ତୁ। ଫାଷ୍ଟ ଟିକେ ଗହଳିଲା ହଉ, ତାପରେ ଦେଖିବା କ'ଣ ହଉ, ଗୋଟେ ଗୋଟେ ଷ୍ଟେପ୍ ହେଇ ପୁଣି ନେକ୍ସଟ ଭିଡ଼ିଓରେ ଖଟି କରିବା। ଆଉ ନେକ୍ସଟ ଭିଡ଼ିଓରେ ଟପିକଟା କ'ଣ ସେ ଜାଣିଛ ତ? ଆମର ମୁଖ୍ୟମନ୍ତ୍ରୀ ଯେଉଁ କୁନ୍ଥେଇକିରି କହିଥିଲେ କ'ଣଟା ସେଇଟା, ଆପଣ ମାନେ ଖୁସି ତ? ଆସି ଆଜ୍ଞା, ରହିଲା, ବାଏ।